ଆପଣ କେବେ ସୁଇମିଂ ପୁଲ୍ରେ ମାଛ ରହିବା ଦେଖିଛନ୍ତି? ନା, ଦେଖିନଥିବେ। ହଁ, କିନ୍ତୁ ପୋଖରୀରେ ମାଛ ରହିବା ଦେଖିଥିବେ। କାହିଁକି ନା ସୁଇମିଂ ପୁଲ୍ର ପାଣି ବହୁତ ସଫା, ସେଥିରେ ମାଛ ରହିପାରନ୍ତିନି। କିନ୍ତୁ ପୋଖରୀ ପାଣିଟି ବହୁତ ଖରାପ ହେଇଥାଏ। ତା ଭିତରେ କାଦୁଅ, ପଙ୍କ ସବୁକିଛି ରହିଥାଏ। ତାରି ଭିତରେ ମାଛମାନେ ବହୁତ ଖୁସିରେ ରହିଥାନ୍ତି। ତା ଭିତରେ ଖେଳନ୍ତି, ଖାଆନ୍ତି, ବହୁତ ଖୁସିରେ ରୁହନ୍ତି। ଠିକ୍ ସେମିତି ଆପଣଙ୍କ ଜୀବନରେ ଯେଉଁ ମଣିଷ ଅଛି ନା, ସେ ଯେକୌଣସି ରିସ୍ତା ବି ହଉ, ଯଦି ଆପଣ ତାକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି ଆଉ ତାକୁ ସବୁ କଥାରେ ରୋକଟୋକ ଲଗାଉଛନ୍ତି, ଏଇଟା ଠିକ୍, ସେଇଟା ଭୁଲ, ଏମିତି କରନି, ସେମିତି କରନି, ସେ ମଣିଷ କେବେ ବି ଆପଣଙ୍କ ପାଖରେ ରୁହେନି। ସେ ମଣିଷ ସେଇ ଜାଗାକୁ ଯାଏ ଯେଉଁ ଜାଗାରେ ତାକୁ ମିଛ ଭଲ ପାଇବା ମିଳେ। ସବୁବେଳେ ଲୋକ ମିଛ କଥା କହି ଠକାନ୍ତି ଆଉ ସବୁ କଥାରେ ତାକୁ କିଛି ବି ସେ କରୁ, କୌଣସି ପ୍ରକାର ରୋକଟୋକ ଲଗାନ୍ତି ନାହିଁ। ସେ ସେଇ ମଣିଷ ପାଖରେ ବହୁତ ଖୁସିରେ ରୁହେ ଆଉ ସେ ମଣିଷକୁ ନିଜର ସଚ୍ଚା ଭଲ ପାଇବା ଦିଏ। ଯେଉଁ ମଣିଷ ତାକୁ ରୋକଟୋକ ଲଗାଏ, ସଚ୍ଚା ଭଲ ପାଇବା ଦିଏ, ଭୁଲ ଠିକ୍ର ରାସ୍ତା ଦେଖାଏ, ସେ ସେ ମଣିଷ ପାଖରେ କେବେ ବି ରହିପାରେ ନା। ଏଇଟା ହେଉଛି ଆଜିର ଦୁନିଆର ଏଇ ରୀତିନୀତି ଚାଲିଛି। ଯିଏ ସବୁବେଳେ ମୁହଁରେ କୁହେ ଆଉ ଠିକ୍ କଥା କୁହେ, ସେ ସବୁବେଳେ ଏକା ରୁହେ। ଆଉ ଯିଏ ମିଛ କଥା କୁହେ ଆଉ ଠକାଏ, ମଣିଷ ତାକୁ ହିଁ ବେଶୀ ଭଲ ପାଏ।